ମୋବାଇଲରୁ ବାଲାନ୍ସ ସରିଗଲା ଆଉ ବଢ଼ିଆଟା ଦେଖୁଥିଲି। ଛାଡ଼, ମୁଁ ଯାଉଛି, ମୋ ପୁଅକୁ କହିବି ବାଲାନ୍ସ ପକେଇଦବ। ପୁଅ, ତୁ କଣ ବ୍ୟସ୍ତ ଅଛୁ କି? ନାଇଁ, କହୁନ। ବାତ୍ୟାଟା ଆସୁଛି, ବାତ୍ୟା ଟିକେ ଦେଖିଛନ୍ତି ଖବରଟା। ଆଉ ରିଚାର୍ଜ ସରିଗଲା, ରିଚାର୍ଜ କରିଦେ। ଟିଭିରେ ଦେଖୁନ। ମୋବାଇଲ ଦେଖିବା ତମର ବୟସ ଅଛି? ରିଚାର୍ଜ କରିପାରିବିନି। ମା, କଣ ହେଇଛି? ଏମିତି ମନ ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି ନା କଣ? କଣ ହେଇଛି ମା? ମା, ମୋ ମୋବାଇଲ ରିଚାର୍ଜଟା ସରିଗଲା। ମୁଁ କହିଲି ପୁଅ ରିଚାର୍ଜ କରିତେ, ମତେ ଦୁନିଆ କଥା ଶୁଣିଲା। ସେ ଏମିତି କହିଲା ଆପଣଙ୍କୁ? ହଉ, ଆପଣ ମନ ଦୁଃଖ କରନ୍ତୁନି। ବ୍ୟବହାର କରି କଣ ପାଇଁ କହିଲ? କଣ କହିଲି ସେ ମୁଁ? କେତେ ମନ ଦୁଃଖ କରି ବସୁଛନ୍ତି ଜାଣିଛ ତମେ? କଣ ଖରାପ କହିଲି ମୁଁ? କଷ୍ଟ କରି ତମ ପାଳି ପୋଷି ବଡ କଲେ, ତମେ ଯାଇ ରିଚାର୍ଜ କରିଦେବା ପାଇଁ ତାଙ୍କୁ ପାଟି କଲ। ଏବେ ଯାଅ, ଏବେ ଯାଅ, ଶୀଘ୍ର ତାଙ୍କ ରିଚାର୍ଜ କର, ଭୁଲ ମାଗ। ତୁମେ ଯଦି ମାଆଙ୍କୁ ଏମିତି ବ୍ୟବହାର କରିବ, ମୁଁ ଆଉ କଣ ଶିଖିବି ତୁମଠାରୁ? ଆଉ କାଲି ସକାଳେ ଯଦି ମୁଁ ଖରାପ ବ୍ୟବହାର କରିବି, ମତେ ତୁମେ କିଛି ବି କହିପାରିବନି। ତମ ପୁଅ ମାନଙ୍କର ଭୁଲ, କିନ୍ତୁ ଦୋଷୀ ହୁଏ ବୋହୂ। ତମ ପରିକା ପୁଅଙ୍କ ପାଇଁ ବୋହୂ ମାନେ ସାହସ ମାନେ ଶାଶୁଙ୍କୁ ଖରାପ ବ୍ୟବହାର କରିବା ପାଇଁ। ମା, ତୋ ମୋବାଇଲ ନେ, ମୁଁ ରିଚାର୍ଜ କରିଦେଇଛି। ସେଇ କଥାରେ ନେଇ ରାଗିଛୁ? ଆଉ ମୋର ଭୁଲ ହେଇଗଲା, ମତେ କ୍ଷମା କରିଦେ। ଆଉ କହିବିନି ତୋତେ କେବେ, ହେଲା?